ପୁରାପୁରି କମର୍ସିଆଲ ଫିଲ୍ମ ପୁରାପୁରି ଫୁଲ୍ ଅଫ୍ ଏଣ୍ଟରଟେନମେଣ୍ଟ ଗୋଟେ ଯୁବକର କାହାଣୀ ଯିଏକି ତାର ଭଉଣୀକୁ ବହୁତ ଭଲ ପାଉଛି ତା ପାଇଁ ସବୁକିଛି ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଏବଂ ସିଏ ତୁଳେ ଆସୁଛି ଦେଖୁଛି ସହରରେ ବାସ୍ତବ ଦୁନିଆରେ ଅନ୍ୟାୟ ଅଧର୍ମ ବଢ଼ି ଚାଲିଛି ଏବଂ ତାକୁ ସେ ହଟାଇବା ପାଇଁ ହାତରେ ଅସ୍ତ୍ର ଧରୁଛି ଏବଂ କିଭଳି ଘାତ ପ୍ରତିଘାତ ମଧ୍ୟରେ ସେ ବିଜୟ କରୁଛି ବା ଧର୍ମକୁ ସେ ଜୟଯୁକ୍ତ କରୁଛି ତାରି କାହାଣୀ ହେଲା ଧର୍ମ ଅନ୍ୟାୟ ଦଶଇ ତାର ଜବାବ ଦେବାର ନାଁ ହେଲା ଧର୍ମ ଅଧିକାରକୁ ସାବ୍ୟସ୍ତ କରିବାର ନାଁ ହେଲା ଧର୍ମ ଆଉ ସାମୂହିକ ସ୍ୱାର୍ଥ ପାଇଁ ନିଜ ଜୀବନକୁ ବାଜି ଲଗାଇବାର ନାଁ ହେଲା ଧର୍ମ ଏଥିରେ ମୁଁ କହିବି ଯେ ଷ୍ଟ୍ରଙ୍ଗ ଫ୍ୟାମିଲି ଡ୍ରାମା ଆକ୍ସନ ରୋମାନ୍ସ ସବୁକିଛି ଅଛି କମେଡ଼ି ଅଛି ଓଭରଲି କହିବାକୁ ଗଲେ ଓଡ଼ିଆ ଦର୍ଶକମାନଙ୍କ ପାଇଁ ଯାହା ଯାହା ଦରକାର ମସଲା ସବୁକିଛି ଅଛି ତେଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ସମସ୍ତେ ଆସନ୍ତୁ ଦେଖନ୍ତୁ ମୋ କ୍ୟାରେକ୍ଟରଟି ନାଁ ହେଲା ଅଭି ଗୋଟେ ସରଳ ଗାଁର ଯୁବକ ହେଲେ ଯେତେବେଳେ ସହରକୁ ସେ ଆସୁଛି ଦେଖୁଛି ସହରରେ ଅଧର୍ମ ଅନ୍ୟାୟ ବଢ଼ି ଚାଲିଛି ଏବଂ ସେ ଅଧର୍ମକୁ ଅନ୍ୟାୟକୁ ହଟାଇବା ପାଇଁ ହାତରେ ଅସ୍ତ୍ର ଧରୁଛି ଏବଂ ମାସ୍କ ସାଜିଛି ଗୋଟେ ଛଦ୍ମ ନାଁ ନେଇଛି ମାସ୍କ ଏବଂ ସେ ମାସ୍କ ସାଜିକି ସେ ଅନ୍ୟାୟ ଅଧର୍ମକୁ ହଟାଉଛି ତାରି କାହାଣୀ ହେଲା ଧର୍ମ